ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନଡ଼ା ଗ୍ରାମର ମଞ୍ଜୁ ବେହେରା ମାଛ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ ବର୍ଷ ହେଲା ସ୍ୱାମୀ ରୋଗାଗ୍ରସ୍ତ ହୋଇପଡ଼ିଥିବାରୁ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ନୁହାନ୍ତି, ଯାହାକୁ ନେଇ ପୁରା ପରିବାରର ବୋଝ ଏବେ ମଞ୍ଜୁଙ୍କ ଉପରେ। ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ରୋଗଣା ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ମଞ୍ଜୁଙ୍କ ଉପରେ, ତେଣୁ ଘରୁ ଗୋଢ଼ କାଢ଼ି ମାଛ ବ୍ୟବସାୟକୁ ଆପଣାଇଛନ୍ତି। ସକାଳ ହେଲା ମାତ୍ରେ ଗାଡ଼ି ଧରି ବାହାରି ଯାଆନ୍ତି ମାଛ ବିକ୍ରି କରିବାକୁ। ଗାଁ ଗାଁ ବୁଲି ମାଛ ବିକ୍ରି କରନ୍ତି। କେବଳ ମାଛ ନୁହେଁ, ବିଭିନ୍ନ ସମୟରେ ପରିବା ବିକ୍ରି କରନ୍ତି ମଞ୍ଜୁ। ଗାଁରୁ ଗାଁ ବୁଲି ଯାହା ରୋଜଗାର କରନ୍ତି ସେଥିରେ ଚଳେ ମଞ୍ଜୁଙ୍କ ପରିବାର। ଏଭଳି ପ୍ରତିଦିନ 10-12 ଖଣ୍ଡ ଗାଁ ବୁଲି ବ୍ୟବସାୟ କରି ସେ ଅର୍ଥ ରୋଜଗାର କରି ଆଣିଥାନ୍ତି, ଯେଉଁଥିରେ ତାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ଗାଁରେ ବି ଦେଖୁଛନ୍ତି, ମୁଁ ତ ନିଜେ ପ୍ରତ୍ୟେକ ଗାଁ ଗାଁ ବୁଲୁଛି, ତାଙ୍କୁ ଦେଖୁଛି ମଞ୍ଜୁ ବେହେରା। ସେ ଯେଉଁ ମେହନତ କରୁଛନ୍ତି, ଆଜିର ଦୁନିଆକୁ ଦେଖାଇବାକୁ ଚାହୁଁଛନ୍ତି ଯେ ମୁଁ ଗୋଟେ ସାଧାରଣତଃ ଗୋଟେ ମହିଳା, ମୁଁ ଆଜି ଗୋଟେ କିଛି କରିକି ଦେଖାଉଛି। ଯେଉଁ ତା ଘରର ପରିବାର, ଯେଉଁ 4-5 ପରିବାରକୁ ସିଏ ବର୍ତ୍ତମାନ ଯେଉଁ ପୋଷୁଛନ୍ତି, ତା'ର ହଜବେଣ୍ଡ ଯିଏ ରୁଗ୍ଣ, ତା'ର 2 ପିଲାକୁ ହାୟର ଏଜୁକେସନ୍ ଦେବା ପାଇଁ ଯେଉଁ ଆଜି ପ୍ରୟାସ କରୁଛନ୍ତି, ମୋ ପୁଅ ଭଲ ପାଠ ପଢ଼ୁ, ଟିକେ ବଡ଼ ମଣିଷ ହଉ, ସେ ପରିସ୍ଥିତି ନେଇକରି ଆଜି ଗାଁ ଗାଁ ବୁଲିକିରି ସେ ନିଜେ ସ୍ୱୟଂ ଗୋଟେ ଗାଡ଼ି ଚଲେଇକିରି ଗୋଟେ ଆଜିର ଡେଟ୍ରେ ଗୋଟେ ଦେଖିବାକୁ ଗଲେ ଗୋଟେ ସ୍କୁଟି ଚଲାଇବାଟା ଅସମ୍ଭବ। ସେ ଗୋଟେ ଏକ୍ସେଲ୍ ଗାଡ଼ି ଧରିକି ବୁଲି ବୁଲି ଆଜି ଗାଁ ଗାଁରେ ମାଛ ବେପାର କରୁଛନ୍ତି, ପ୍ଲସ୍ ଅଦର ଟାଇମ୍ରେ ଯେଉଁ କି ଅନ୍ୟ ବାର ପଡ଼େ ସେ ବାରରେ ପନିପରିବା ବେପାର କରୁଛନ୍ତି, ବେପାର କରି ତା'ର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଏବଂ ଏଇ ଯେଉଁ ପ୍ରୟାସ କରୁଛନ୍ତି ନିଜେ ସେଲ୍ଫ ଡିପେଣ୍ଡ ହେଇ, ଆମେ ଦୁନିଆକୁ ଦେଖାଇବାକୁ ଚାହୁଁଛୁ ଯଦି ସେ ପ୍ରତ୍ୟେକ ଆଜି ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ଯଦି ଏ ପ୍ରକାର ସେଲ୍ଫ ଡିପେଣ୍ଡ ହେବେ, ତାହେଲେ ଦୁନିଆରେ କୌଣସି ଦୁଃଖ ବେଲିଆ ଜିନିଷ ରହିବନି, କୌଣସି ଗରିବ ବେଲିଆ ଜିନିଷ ରହିବନି। ମାଛ ବିକ୍ରି କରି ଘରକୁ ଫେରିବା ପରେ ଗାଈ ଓ ଛେଳିଙ୍କ ଯତ୍ନ ନେବା ସହ ସେମାନଙ୍କଠାରୁ ଦୁଧ ସଂଗ୍ରହ କରି ବଜାରକୁ ପଠାନ୍ତି। ସକାଳରୁ ପୁଣି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜକୁ ବିଭିନ୍ନ କାର୍ଯ୍ୟରେ ସେ ନିୟୋଜିତ ରଖିଥାନ୍ତି। ଏସବୁ କାର୍ଯ୍ୟରେ ତାଙ୍କ ଦୁଇ ପୁଅ ସାହାଯ୍ୟ କରିଥାନ୍ତି। ପୁଅକୁ ଉଚ୍ଚ ଶିକ୍ଷା ପାଇଁ ମନସ୍ଥ କରି ପିଲାଙ୍କୁ ପାଠପଢ଼ା ଜାରି ରଖିଛନ୍ତି। ମଞ୍ଜୁଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଜଣେ ମହିଳା ହୋଇ ମଧ୍ୟ ନିଜକୁ କେବେ ଦୁର୍ବଳ ନ ଭାବି ସମାଜର ସ୍ରୋତରେ ଆଗେଇ ଚାଲିଛନ୍ତି। ଗ୍ରାମାଞ୍ଚଳରେ ଜଣେ ମହିଳାଙ୍କ ଏଭଳି କାର୍ଯ୍ୟକୁ କିଛି ଲୋକ ତାତ୍ସଲ୍ୟ କରିଛନ୍ତି, ହେଲେ ମଞ୍ଜୁଳା ଏଗୁଡ଼ିକୁ ଖାତିର ନ କରି ଆଗକୁ ମାଡ଼ି ଚାଲିଛନ୍ତି। ମଞ୍ଜୁଳାଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ୱାମୀ ସନ୍ତୋଷ ମଧ୍ୟ ଗର୍ବିତ। ପତ୍ନୀ ଯଦି ଏଭଳି କାର୍ଯ୍ୟ କରିନଥାନ୍ତା ତେବେ ପରିବାର ଭାସି ଯାଇଥାନ୍ତା ବୋଲି ସେ କହିଛନ୍ତି। ଅସୁବିଧା ବୋଲେ ଆମ ସ୍ୱାମୀଙ୍କର ଦେହ ଭଲ ନାହିଁ, ଆଉ ଛୁଆ 2 ଅଛନ୍ତି, ସେମାନଙ୍କୁ ପଢ଼ାପଢ଼ି କରୁଛି, ଆଉ ଘର ଚଳଉଛି, ଆଉ ଆମ ସ୍ୱାମୀଙ୍କ ମୂଳେ ବହୁତ ପଇସା ଖର୍ଚ୍ଚ ହେଉଛି, ସେ ଦେହ ଖରାପ ଯୋଗୁଁ ମେଡ଼ିକାଲ ଖର୍ଚ୍ଚ ଏମିତି ହେଉଛି, ସେଥିପାଇଁ ମୁଁ ଘର ଗୋଡ଼ କାଢ଼ି ବ୍ୟବସାୟ କରୁଛି। ଆଉ ନାଇଁ ଆଜ୍ଞା, ମୋତେ ତ କେହି ସାହାଯ୍ୟ କରିନାହାନ୍ତି, ଆଉ ଏ ତରଫରୁ ଯଦି ସରକାର ତରଫରୁ ସାହାଯ୍ୟ ଟିକେ ମିଳନ୍ତା ବୋଲି ଭଲ ହୁଅନ୍ତା। ବ୍ୟବସାୟ କଲେ 4-3 ରାତିରୁ ଉଠିକିରି ମାଲ ଆଣିକିରି ତା ଦେହରୁ ଘରେ ଟିକେ କାମ କରିଦେଇକିରି ବାହାରକୁ ବାହାରିଛି, ଆଉ ବିକିକିରି ଗଲେ ଘର କାମ ଆଉ କରୁଛି। ଆଉ କ'ଣ ଚଳୁ ଆଜ୍ଞା, ମୁଁ ତ 15 ସୁଦ୍ଧା ପଡ଼ିଗଲି, ଆମର ଚଳିବାର କ୍ଷମତା ନାହିଁ। ଯାହା ଆମର ସ୍ତ୍ରୀ ଗୋଟେ ଆକ୍ସିଡ଼େଣ୍ଟ ଆଣି ଭଡ଼ା ଫଡ଼ା ଇଏ ମାଛ ଫାଛ ବ୍ୟବସାୟ କରୁଛନ୍ତି, କିସ୍ତିରେ ଆଣିଛୁ ଗାଡ଼ିଟେ ମାଛ ବ୍ୟବସାୟ, କେତେବେଳେ ପଦିନ ପରିବା ବେପାରଟେ କରୁଛୁ, ମୁଢ଼ି ଫୁଡ଼ି ଖଣ୍ଡେ ମଧ୍ୟ ଦେଉଛୁ, ପିଲାଗୁଡ଼ାକ ପାଠ ପଢ଼ୁଛନ୍ତି, ଗୋଟେ +2 ପଢ଼ୁଛି, ଆଉ ଛୋଟ ବଡ଼ ଆଶ୍ରମ ପଢ଼ୁଛି, ସେ ତ ଛେଳି ଫେଳି ଗାଈ ସେବା କରୁଛନ୍ତି, ଆଉ ଗାଈ ରଖିଛୁ, ପାଠ ପଢ଼ ଦୁଆଁ ଦୁଇଁ କରୁଛୁ, ଆଉ ଗୁହାଳ ଟିକେ ନାହିଁ, ଘର ଟିକେ ନାହିଁ, ସରକାର ଆମକୁ ଚାହୁଁନାହାନ୍ତି, ଆପଣଙ୍କର ଦୟା ହେଉଛି, ଟିକେ ସାହାଯ୍ୟ କର, ଘର ଦ୍ୱାର ପ୍ରତି ଟିକେ ନଜର ଦେଲେ ଭଲ ହୁଅନ୍ତା। ମୋ ଦେହ ଆଜ୍ଞା 15 ବର୍ଷ ହେଲା ଖରାପ ଅଛି ଆଜ୍ଞା, ଥଣ୍ଡା ସିଜନ୍ରେ ଟୋଟାଲ ମଞ୍ଚ ଚଳିପାରୁନି, ଏବେ ମାସ ହେଲା ଟୋଟାଲ ସିରିୟସ, ମୁଁ ଘରେ ବସି ରୋଷେଇବାସରେ ବସି ବସି କରିଦେଉଛି, ସେ ପଦାରେ କାମ କରୁଛନ୍ତି, ଆଉ କ'ଣ ଆଜ୍ଞା ଦୁଇଦିନ ତ ସବାସ କରୁଛି, ତ ଆଉ ମୁଁ କ'ଣ କହିବି ଆଜ୍ଞା। ନାରୀ ଅବଳା ଦୁର୍ବଳା ନୁହେଁ, ଏକଥାକୁ ସଠିକ୍ ପ୍ରମାଣିତ କରି ଘରୁ ଗୋଢ଼ କାଢ଼ି ରୋଜଗାର କରି ନିଜ କୁଟୁମ୍ବ ଚାରିପେଟକୁ ପୋଷିବାରେ ସକ୍ଷମ ହୋଇପାରିଛନ୍ତି ମଞ୍ଜୁ। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।